ଝାରସୁଗୁଡ଼ା ତିଲିଆ ପଞ୍ଚାୟତର ବରଙ୍ଗାମାଲ ଗାଁରେ ଅଘଟଣ। ଧାନ ଅମଳ ବେଳେ ମେସିନ୍ରେ ଚାପି ହୋଇ 4 ବର୍ଷର ଶିଶୁର ମୃତ୍ୟୁ ଘଟିଛି। କୃଷ୍ଣଚନ୍ଦ୍ର ଭୋଇ ନିଜ ଖଳାରେ ମେସିନ୍ ସାହାଯ୍ୟରେ ଅମଳ କରୁଥିବା ବେଳେ ନିକଟରେ ତାଙ୍କ 4 ବର୍ଷର ପୁଅ ଖେଳୁଥିଲା, କିନ୍ତୁ ଅସାବଧାନତା ବଶତଃ ଶିଶୁଟି ମେସିନ୍ରେ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ଶିଶୁକୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛୁଆ ଆସି ଢୁକି ଗଲା, ମେସିନ୍ ବନ୍ଦ କର କହିଲୁ, ବନ୍ଦ କଲୁ, ତାକୁ ଖୋଲିକିରି ବାହାର କଲୁ, ତାପରେ ଟିଆରଲିକି ଆଣିଲୁ। ଟିଆରଲି ଆଣିଲା ବେଳେ ଡକ୍ଟର କହିଲେ ଯିବ ନାଇଁ ନ କହିଲେ।